Hi friends, welcome to my new vlog। ତ ଆଜି ତ ମଙ୍ଗଳବାର ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି। ମୁଁ ବସିଗଲି ଲଞ୍ଚ କରିବା ପାଇଁ, ତ ଆପଣମାନେ ବି ଆସନ୍ତୁ। ତ ମୁଁ ଆଜି ଲଞ୍ଚରେ କ'ଣ ବନେଇଥିଲି ଆପଣଙ୍କୁ ଦେଖାଉଛି। ଲଞ୍ଚରେ ମୁଁ ବନେଇଥିଲି ଭାତ ଆଉ ବାଇଗଣ ଗୋଲ କରି ଭାଜି ନେଇଥିଲି, କୁନ୍ଦୁରି ଆଳୁ ଭଜା ଆଉ ମୋ ଫେଭରାଇଟ୍ ଡାଲି ମୁଗ ଡାଲି ମୁଁ ବନେଇଥିଲି। ତ ତାପରେ ମୁଁ ବନେଇ ଦେଇଥିଲି ଆମର ଆମ୍ବୁଲ ରାଇ ବା ଦହି ଆମ୍ବୁଲ। ତ ମୁଁ ଖାଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇବି ମୁଁ ଦହି ଆମ୍ବୁଲଟା କେମିତି ବନେଇଲି। ତ ଦହି ଆମ୍ବୁଲ ପାଇଁ ମୁଁ ନେଇଯାଇଥିଲି କିଛି ଆମ୍ବୁଲ, ତାକୁ ଭଲସେ ଧୋଇକି ନେଇଥିଲି। ତାପରେ ମୁଁ ଏଇଠି ନେଇଯାଇଥିଲି କାଟିକି ନଡ଼ିଆ, ଆମ୍ବ କଷିଆ ଅଦା, ବାସଙ୍ଗ ପତ୍ର, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଦଳା ସୋରିଷ, ଜିରା ଆଉ ପଞ୍ଚୁ ଫୁଟଣ, ଦହି ଆଉ କିଛି ଚିନି ମୁଁ ନେଇଯାଇଥିଲି। ତ ପ୍ରଥମେ ମୁଁ କ'ଣ କରିବି ନା ଗୋଟେ କଡ଼େଇ ନେଇଗଲି। ତାପରେ ସେଥିରେ ମୁଁ କିଛି ପାଣି ଦେଇ ଦେଇଥିଲି। ତ ପାଣି ଦେଇ ସାରିବା ପରେ ପାଣି ଟିକେ ଫୁଟି ଆସିଲା, ତ ତାପରେ ମୁଁ ଦେଇ ଦେଇଥିଲି ଆମ୍ବୁଲକୁ ଛାଡ଼ି ଦେଇଥିଲି। ଯେହେତୁ ଆମ୍ବୁଲଟା ବହୁତ ଟାଣ ଥିଲା, ତ ସେଥିପାଇଁ ତାକୁ ଟିକେ ନରମ କରିବା ପାଇଁ ମୁଁ ତାକୁ ସିଝେଇ ଦେଇଥିଲି କିଛି ଲୁଣ ପକାଇକି। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲି ଆଉ ଗୋଳେଇକି ମୁଁ ତାକୁ ଟିକେ ଘୋଡ଼େଇ ଦେବି ସେ ସିଝିବା ପାଇଁ। ତ ଯେପର୍ଯ୍ୟନ୍ତ ଆମର ଆମ୍ବୁଲ ସିଝୁଛି, ତ ମୁଁ ତା'ର ମସଲା ପାଇଁ ଟିକେ ରେଡ଼ି କରିଦେବି। ମସଲାରେ ମୁଁ ନେଇଯାଇଥିଲି ଆମର ନଡ଼ିଆ ଆଉ ତାପରେ ଦେଇ ଦେଇଥିଲି ଜିରା ଆଉ ସୋରିଷ, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା। ତ ତାକୁ ମୁଁ ପେଷ୍ଟ ବନେଇବାକୁ ନେଇଯିବି। ତ ପ୍ଲିଜ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୋର ତ ଏଠି ନେଇଗଲି, ମାନେ ବନେଇବା ପାଇଁ, ପେଷ୍ଟ ବନେଇବା ପାଇଁ ସବୁ ଜିନିଷ ମୁଁ ନେଇଯାଇଛି। ତାପରେ ମୁଁ ଆକୁ ପେଷ୍ଟ ବନେଇଦେବି। ପେଷ୍ଟ ବନେଇ ସାରିଲା ପରେ ମୁଁ ଏଇଠି ନେଇଯାଇଥିଲି ଯେଉଁ ଦହି କିଛି, ସେଇଟା ବହୁତ ଗାଢ଼ା ଥିଲା। ତ ମୁଁ ତାକୁ ଏଥିରେ ଟିକେ ପତଲା କରିବା ପାଇଁ ତାକୁ ମାନେ ବୁଲେଇ ଦେଉଛି, ଟିକେ ପତଲା ହେଇଯିବ ଯେମିତି। ତ ମୁଁ ଏଇଠି ପତଲା କରିସାରିବା ପରେ ସେଥିରେ ମୁଁ କ'ଣ କରିବି ନା ମୁଁ ଯେଉଁ ବନେଇଥିଲି ପେଷ୍ଟ, ଯେଉଁ ବନେଇଥିଲି ନଡ଼ିଆର ସବୁ ପେଷ୍ଟ ଯେଉଁ ବନେଇଥିଲି, ମୁଁ ତାକୁ ଢାଳିଦେବି ତା ଦେହରେ। ତାକୁ ବି ଦେଇକି ତାକୁ ବି ଟିକେ ଗୋଳେଇ ଦେବି ସେଥିରେ। ତ ଗୋଳେଇ ସାରିଲା ପରେ ମୁଁ ସେଥିରେ କିଛି ଚିନି ଦେଇଦେବି। ଚିନିକୁ ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ମୁଁ ଗୋଳେଇବି। ତ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ଏହାର ଛୁଙ୍କ ପାଇଁ ଆମେ ପ୍ରିପେୟାର କରିବା, ତା ଦେହରେ ଛୁଙ୍କ ଦେବା। ତ ଏଇଠି ମୁଁ ଆମ୍ବୁଲ ବି ସିଝେଇକି ରଖିଥିଲି, ତାକୁ ବି ଦେଇଦେବି। ଟିକେ ଥଣ୍ଡା ହେଲେ ପକାଇବା ଆମ୍ବୁଲଟା, ନହେଲେ ଦହିଟା ଛିଡ଼ିଯିବ। ତ ଆମ୍ବୁଲ ମୋର ବି ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବି। ତ ମୁଁ ଏଇଠି ଛୁଙ୍କ ପାଇଁ ନେଲି ଗୋଟେ ଛୋଟ ଇଏଟା। ତ ନେଇ ସାରିଲା ପରେ ମୁଁ ସେଥିରେ କ'ଣ କରିବି ନା କିଛି ତେଲ ଦେଇଦେବି। ତ ତେଲ ଦେଇ ସାରିଲା ପରେ ମୁଁ ତା ଦେହରେ ପକାଇବି କିଛି ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କା ପକାଇ ସାରିଲା ପରେ ମୁଁ ସେଥିରେ ଦେଇଦେବି ପଞ୍ଚୁ ଫୁଟଣ ଆଉ ଜିରା କିଛି ଦେଇଦେବି। ଦେଇ ସାରିଲା ପରେ ତାପରେ ମୁଁ କ'ଣ କରିବି ନା ଆମର ବାସଙ୍ଗ ପତ୍ର ଯେଉଁ, ସେଇଟାକୁ ମୁଁ ତାକୁ ମାନେ ଛିଡ଼େଇକି ରଖିଥିଲି ବାସଙ୍ଗ ପତ୍ରଟାକୁ, ତାକୁ ବି ମୁଁ ତା ଦେହରେ ଦେଇଦେବି ବାସଙ୍ଗ ପତ୍ର। ବାସଙ୍ଗ ପତ୍ର ଦେଇ ସାରିଲା ପରେ ମୁଁ ସେଇ ଛୁଙ୍କଟାକୁ ଆଣିକି ଆମର ଦେଇଦେବି ଏଥିରେ। ଦହି ଆମ୍ବୁଲ ଯେଉଁ ମୁଁ ବନେଇକି ରଖିଥିଲି, ସେଥିରେ ମୁଁ ଢାଳିଦେବି। ତ ଢାଳି ସାରିଲା ପରେ ଦେଖନ୍ତୁ, ଆମର ଦହି ଆମ୍ବୁଲ ହେଇଗଲା ରେଡ଼ି। ବହୁତ ଇଜି ଦହି ଆମ୍ବୁଲ ବନେଇବା। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ମୁଁ ବନଉଛି ବନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ପ୍ଲିଜ୍।